ଘଟଣା ହେଲା ବଡ଼ଟେମେରୀ ପଞ୍ଚାୟତ କାର୍ଯ୍ୟାଳୟ ଅଞ୍ଚଳରେ ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମେରୀ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବଡ଼ଟେମେରୀ ସରପଞ୍ଚ କଳ୍ପନା ସିଂ, ସମିତି ସଭ୍ୟ ଲକ୍ଷ୍ମୀ ସିଂ, ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ପାତ୍ର, ସମାଜସେବୀ ସୁଧୀର କୁମାର ପଣ୍ଡା, ମାଣିକ୍ୟ ଜ୍ୟୋତି ପଣ୍ଡା, ହରପ୍ରସାଦ ସିଂ, ସୁରେଶ କୁମାର ବିହାରୀଙ୍କ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ବଡ଼ଟେମେରୀ, ସାଣ୍ଟେମେରୀ ଓ ଖଳିଆଭଟ୍ଟା ଗ୍ରାମକୁ ନେଇ ନୂତନ ଭାବେ ଗଠିତ ଏହି ଗ୍ରାମ ପଞ୍ଚାୟତ ଆଗ ଋଣମାଳ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ଋଣମାଳ ପଞ୍ଚାୟତରୁ ବିଭାଜନ ପରେ ଏହା ଏକ ଅସ୍ଥାୟୀ ଗୃହରେ କାର୍ଯ୍ୟାଳୟ ଚାଲିଥିଲା। ଏବେ ପାଖରେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ସ୍ଥାନୀୟ ଲୋକେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ।